ଯେପର୍ଯ୍ୟନ୍ତ ସରକାର ଆମର କଥା କୌଣସି ଶୁଣିନାହାନ୍ତି କିମ୍ବା ଆମକୁ ପ୍ରତିଶ୍ରୁତି କିଛି ନ ଦେଇଛନ୍ତି, ଆମେ ଏଇଠି ଆତ୍ମାହୁତି ଦେଇଦେବୁ ପଛେ କିନ୍ତୁ ଘରକୁ ଆଉ ଫେରିବୁନୁ। କାହିଁକିନା ଆମେ 3000 ଟଙ୍କା ନେଇ ଆମେ ପରିବାର ପୋଷି ପାରୁନୁ, ଆମେ ଚଳିବା ବହୁତ ମାନେ କଷ୍ଟକର ହେଉଛି। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ଆଜି ଆମେ ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ ଯେ ଆମେ ହେଲୁ ଆଶା ସାଥୀ। ଆମେ ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ ଯେ ଆମକୁ ଆଶା ଭାବରେ 2006 ମସିହାରେ ଆମକୁ ସିଲେକ୍ସନ୍ କରାଗଲା ଗାଁ ଏରିଆରେ, ଯେଉଁଠିକି ଆମେ କମ୍ ପାଠ ପଢ଼ିକି ଧରନ୍ତୁ 2-3 କ୍ଲାସ୍ରୁ ଆମକୁ ଚୟନ କରାଗଲା। ସେଇଠୁ ଆମକୁ ଆଶା ସାଥୀ ଭାବରେ ଆମକୁ ଆଶା ଆଉ ଆଶା ସାଥୀ ଭାବରେ 2013 ମସିହାରୁ ଦିଆଗଲା। 2006ରୁ ଆମେ ଆଶା ଭାବରେ କଲୁ, 2013 ମସିହାରୁ ଆମେ ଆଶା ଓ ଆଶା ସାଥୀ ଭାବରେ କାର୍ଯ୍ୟ କଲୁ। 2013 ମସିହାରୁ ଆଶା ସାଥୀ ଭାବରେ କାର୍ଯ୍ୟ କଲା ପରେ ଆମେ 2018 ମସିହା ପର୍ଯ୍ୟନ୍ତ ଆଶା ଓ ଆଶା ସାଥୀ କାର୍ଯ୍ୟ କଲୁ 13-18 ମସିହାରେ। ତାପରେ 18ରେ ଆମକୁ 2018 ମସିହାରେ ଆମକୁ ଡିଲିକିଂ କରାଗଲା କି ନାଇଁ, ଆଶା ଆଉ ଆଶା ସାଥୀ ଦୁଇଟା କାମ କେହି କରିପାରିବେନି, ସେଇ ମଧ୍ୟରୁ ଡିଲିକିଂ କରାଗଲା କି ତମେ ଗୋଟେ କାମ କରିପାରିବ, ଆଶା କରେ ନଚେତ ଆଶା ସାଥୀ କର। ତ ଆମେ ଆଶାକୁ ଜଣେ ମାନେ ଅଙ୍ଗନବାଡ଼ିର ହଉ କିମ୍ବା NM ଦିଦିର ହଉ ଯାହାର ବି ହଉ ସମସ୍ତଙ୍କର ସୁପରଭାଇଜର ଅଛନ୍ତି। ତ ଆମେ ଭାବିଲୁ ପଦୋନ୍ନତି ଭାବରେ ରହିଲେ, ତ ଆମେ ଭାବିଲୁ କି ଆମେ ଆଶାରୁ ଆଶା ସାଥୀକୁ ଗଲୁ, ଆଶା ସାଥୀ ହେଲା ପରେ ଆମର ପଦବୀଟା ଆମେ ଉଚ୍ଚରେ ରହିଲୁ, ଆଉ ସେଇ ଅନୁସାରେ ଆମକୁ ସରକାର ସେହି ସମୟରେ PIP ଆସିଥିଲା ଆମର 5200 ଟଙ୍କା। ତ ସେହି ସମୟରେ ଆମକୁ କୋଡ଼ିନେଟର ମାନେ କହିଥିଲେ କି ଆପଣମାନଙ୍କର 5200 ଟଙ୍କା ହେଇଛି, ତରୁଣୀ ସାର୍ କହିଥିଲେ 5200 ଟଙ୍କା ହେଇଛି, ଆପଣମାନେ ଆଶା କରିବେ ନା ଆଶା ସାଥୀ କରିବେ। ଆମେ ଭାବିଲୁ କି ତଳ ଲେବୁଲରୁ ଆମେ ଉପରକୁ ଯେତେବେଳେ ଆସିଛୁ ଆମର କଥା ସାର୍ମାନେ ଶୁଣିବେ, ଉପର ଲେବୁଲର ଅଫିସରମାନେ ବୁଝିବେ ଆମ କଥା, ସେଇଥିପାଇଁ ଆମେ ଆଶା ସାଥୀକୁ ଆମେ ଚୟନ କଲୁ, ଆଶା ସାଥୀକୁ ଆମେ ସିଲେକ୍ଟ କଲୁ, ଚୁଜ୍ କଲୁ। ତ ସେଇ ଅନୁସାରେ ଆମେ ରହିଲୁ, ଆମେ ଆଶା ସାଥୀ ଭାବରେ ଏବେ ପର୍ଯ୍ୟନ୍ତ କାମ କରିଆସିଛୁ। ଆମର ସରକାର ପାଖରେ ଏଇଆ ଦାବି ଯେ ଆମର NRHMକୁ ସ୍ଥାୟୀ ଭାବରେ କରାଯାଉ, ଆଉ ଆଶା ସାଥୀକୁ ସରକାର ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଞ୍ଜୁରୀ ଯେଉଁଟାକି ଆମର 26,000 ଟଙ୍କା ଅଛି ସେଇଟା ସରକାର ଆମର ପୂରଣ କରନ୍ତୁ। କେନ୍ଦ୍ର ସରକାର ଦେଇଥିବା ଯେଉଁ 2018 ମସିହାରେ ଆମର 6,000 ଟଙ୍କା ଯେଉଁ ବଢ଼ିଥିଲା ଯେଉଁ ପଇସାଟା, ସେ ପଇସାଟା ଆମକୁ ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତ ଆମକୁ ସେଇ ପଇସାଟାକୁ ଦିଆଯାଉ। ଆଶା ସାଥୀର ଦକ୍ଷତା ବୃଦ୍ଧି କରିବା ପାଇଁ ଆମକୁ ମିଟିଂ ଟ୍ରେନିଂ ସେଗୁଡ଼ା ଆମର ଡିଷ୍ଟ୍ରିକ୍ଟ କୋଡ଼ିନେଟର ମାନେ ସବୁ ବନ୍ଦ କରିଦେଇଛନ୍ତି, ତ ସେଇଗୁଡ଼ାକୁ ଆମର ରେଗୁଲାର ଚାଲୁ ରହୁ। ତାପରେ ବନ୍ଦ କରି ଦିଆଯାଇଥିବା ଯେଉଁ ଡିଷ୍ଟ୍ରିକ୍ଟ ମିଟିଂ ଆମର ଯେଉଁ ହୁଏ ମାସିକ ବୈଠକ, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମେ ମାନେ ଯେଉଁ ବୈଠକ କରୁ ସେଇଟାକୁ ପୁନର୍ଥର ଚାଲୁ କରାଯାଉ। ପ୍ଲସ୍ ଆମର ଯେଉଁ ଆମକୁ ଯେଉଁ ଆଶା ସାଥୀମାନଙ୍କୁ ଆମକୁ ଆମର 10 ଦିନ କାର୍ଯ୍ୟ ଦିଆଯାଇଛି, ତ ଆମର 10 ଦିନ କାର୍ଯ୍ୟରେ ଆମକୁ 3000 ଟଙ୍କା ଦିଆଯାଉଛି, ତ ସେଇ ଦିନଟାକୁ ଆମକୁ 30 ଦିନ ବଢ଼ାଯାଉ, 30 ଦିନ ବଢ଼ାଯାଉ। ପ୍ଲସ୍ ଆମର ଯେଉଁ ସର୍ବନିମ୍ନ ଯେଉଁ ମଞ୍ଜୁରୀ ଅଛି କିମ୍ବା ଯେଉଁ ଇଏ ଅଛି ସେଇଟାକୁ ଆମକୁ ଦିଆଯାଉ। ପ୍ଲସ୍ ଆମର ଯେଉଁ ଡ୍ରେସ୍ କୋଡ଼, ଆମେ ଯେତେବେଳେ ସରକାର କହିଲା ତୁମେ ଆଶା କରିବ ନଚେତ ଆଶା ସାଥୀ କରିବ, ତ ଆମେ ଆଶାକୁ ଛାଡ଼ିଲୁ ଆଶା ସାଥୀ କଲୁ, ତ ଆମର ସେଇ ହିସାବରେ ଆମର ଡ୍ରେସ୍ କୋଡ଼ଟା ଚେଞ୍ଜ କରାଯାଉ। ସରକାର କହୁଛି କ'ଣ ନା ତୁମେ ସେଇ ଡ୍ରେସ୍ ପିନ୍ଧିବ, ତ ଆମେ ଯେତେବେଳେ ପଦ ଉନ୍ନତି ହେଲା ତ ଆମେ ସେଇ ଡ୍ରେସ୍ ପିନ୍ଧିବୁ କ'ଣ ପାଇଁ, ତ ଆମର ଡ୍ରେସ୍ କୋଡ଼ ଅଲଗା କରାଯାଉ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣନ୍ତି ତାହେଲେ ଆମେ ଏଇଠି ବସିକି ଆତ୍ମହତ୍ୟା କରିଦେବୁ ଆଜ୍ଞା, କାହିଁକିନା ଆମେ 3000 ଟଙ୍କା ନେଇ ଆମେ ପରିବାର ପୋଷି ପାରୁନୁ, ଆମେ ଚଳିବା ବହୁତ ମାନେ କଷ୍ଟକର ହେଉଛି। ଯେତେବେଳେ ଆମେ ଛୁଆ ଆମର ଛୋଟ ଥିଲା ଆମର 2006 ମସିହାରେ ଆମେ ମାନେ ସେଇ ଆଶା କାମ କରୁଥିଲୁ, ଛୋଟ ଛୋଟ ଛୁଆମାନଙ୍କୁ ନେଇକି ମେଡ଼ିକାଲ ନେଉଥିଲୁ, ମାଆମାନଙ୍କୁ ମାତୃ ଶିଶୁ ହାର ଯେଉଁ କମାଉଥିଲୁ ସେଇଗୁଡ଼ା ଆମେ କରିଥିଲୁ ଆଜ୍ଞା। ଏବେ ଯେଉଁ ଆଶାମାନଙ୍କର ଦରମା ଯେତେବେଳେ ହେଲା କରୋନା ସମୟରେ ବି କଲୁ, ଯେଉଁ 2018 ମସିହାରେ ଯେଉଁ ତା ଆଗରୁ ଯେଉଁ 2006ରୁ 2018 ମସିହା ପର୍ଯ୍ୟନ୍ତ ଆମର ଆଶାମାନଙ୍କର ବି ଦରମା କିଛି ନଥିଲା, ଯେତେବେଳେ 2018 ମସିହାରେ ଆଶାମାନଙ୍କର ଦରମା 1000 ଟଙ୍କା ବଢ଼ିଲା ସେହି ସମୟରେ ଆମକୁ କହିଲେ ନା ତୁମେ ଗୋଟେ କାମ କର ଯେଉଁଟାକି ଆଶା ସାଥୀ କର,
ତ ଆମେ ସେଇଟାରେ ରହିଗଲୁ। ତ ଯେତେବେଳେ ଏବେ ଆଶାମାନଙ୍କୁ ଯେତେବେଳେ ବଢ଼ାଉଛନ୍ତି ଆମେ ପୁଣି ତ ସେଇ ଆଶାରୁ ସୃଷ୍ଟି ନା। ତ ଆମକୁ କ'ଣ ପାଇଁ ଏମିତି ମାନେ ନିର୍ଯାତନା କରାହେଉଛି, ଆମର ଛୁଆ ପିଲାଙ୍କୁ କ'ଣ ପାଇଁ ଏମିତି ହତାଶ କରାଯାଉଛି? ଆମେ ନୂଆ ସରକାରରୁ ଏଇ ଆଶା ରଖୁଛୁ ଯେ ଆମେ ଏବେ 18 ବର୍ଷ ହେଲାଣି ଆମେ କାର୍ଯ୍ୟରତ ହେଇ ଆସୁଛୁ, ତ ଆମେ କେତେ ଦିନ ଏମିତି ଦଳିତ ହେଇକରି ରହିବୁ? ଆମର ପୁଣି ଛୁଆ ପିଲା ଅଛନ୍ତି, ଆମର ସମସ୍ୟା ସବୁ ବୁଝନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ, କିଛିଟା ଆମର ଦରମା ଯ ବୃଦ୍ଧି କରନ୍ତୁ, ଯେଉଁଟାରେ ଆମେ କି ଛୁଆ ପିଲାମାନଙ୍କୁ ଆମେ ଭଲ ଶିକ୍ଷା ଦେଇପାରିବୁ। କାହିଁକିନା ଆମେ ଆଗରୁ ଯେଉଁ ଆମର ଶିକ୍ଷକ ଶିକ୍ଷା ଯୋଗ୍ୟତା ଅନୁସାରେ ଆମକୁ ଯେଉଁ ଆଶାସାଥୀ ପୋଷ୍ଟଟା ଦିଆଗଲା, ଏବେ ଆମକୁ ଟ୍ରେନିଂ ନାହିଁ କିଛି ନାହିଁ, ଏମିତି ହେଲେ ତ ଆମେ ବେକାର ହେଇକି ରହିଲୁ ନା। ଆମକୁ ମାନସିକ ଷ୍ଟ୍ରକ୍ଚର୍ କରାହେଉଛି ଯେଉଁଟାକି ଆମେ ଆଉ ସହିବାର ଶକ୍ତି ନାହିଁ ଆମର, ଆଉ ଆମେ ବହୁତ କଷ୍ଟ ହେଉଛି। ଆଉ ଯଦି ସେ ନ ଚୁନନ୍ତି ଆମେ ଏଇଠି ବସିକି ଆତ୍ମହତ୍ୟା କରିବୁ, ଆଗାମୀ ଦିନରେ ଆମେ ଏଇଠି ବସି ରହିବୁ, ଆଗାମୀ ଦିନରେ ଏଇ ଦିନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମର କଥା କୌଣସି ଶୁଣିନାହାନ୍ତି କିମ୍ବା ଆମକୁ ପ୍ରତିଶ୍ରୁତି କିଛି ନ ଦେଇଛନ୍ତି। ଆମେ ଏଇଠି ଆତ୍ମାହୁତି ଦେଇଦେବୁ ପଛେ, କିନ୍ତୁ ଘରକୁ ଆଉ ଫେରିବୁନୁ, କାରଣ 7-8 ବର୍ଷ ହୋଇଗଲାଣି ବାର ବାର ଆସିବା ଦ୍ୱାରା ଆମେ ଯେତିକି ପଇସା ପାଉନାହୁଁ ତାଠୁ ଅଧିକ ଆମେ ଖର୍ଚ୍ଚ କରୁଛୁ।